ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ ପୁଣି ସାମ୍ନାକୁ ଆସିଛି। ସ୍ପାଇୱେର ପେଗାସସ୍ ଦ୍ୱାରା ହ୍ୟାକର ଶିକାର ହୋଇଥିବା ଲୋକଙ୍କ ନାଁ ସାର୍ବଜନୀନ ହୋଇଛି। ଏଥିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ରବିବାର ରାତିରେ ପ୍ରାୟ 300 ବିଶିଷ୍ଟ ଭାରତୀୟଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଭାରତ ସରକାର ଇସ୍ରାଏଲ ସଂସ୍ଥା ଏନ୍ଏସ୍ଓର ସ୍ପାଇୱେର ପେଗାସସ୍କୁ ବ୍ୟବହାର କରୁଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଇସ୍ରାଏଲର ଏନ୍ଏସ୍ଓ ସଂସ୍ଥା କେବଳ ବିଭିନ୍ନ ସରକାରଙ୍କୁ ହିଁ ପେଗାସସ୍କୁ ସ୍ପାଇୱେର ବିକ୍ରି କରିଥାଏ, ତେଣୁ ଭାରତ ସରକାର ଏହାକୁ ବ୍ୟବହାର କରୁଥିବା ଗୋଟିଏ ଜାତୀୟ ନ୍ୟୁଜ୍ ୱେବସାଇଟ୍ରେ ଖବର ପ୍ରକାଶ କରିଥିଲା। ରାହୁଲ ଗାନ୍ଧୀ ଓ ଅଶ୍ୱିନୀ ବୈଷ୍ଣବଙ୍କ ବ୍ୟତୀତ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ମଧ୍ୟ ହ୍ୟାକର ଶିକାର ହେଉଛନ୍ତି। ତାଲିକାରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପୂର୍ବତନ ନିର୍ବାଚନ କମିଶନ ଅଶୋକ ଲାଭାସା, ରାହୁଲ ଗାନ୍ଧୀଙ୍କ ଦୁଇ ସହଯୋଗୀ ସଚିନ ରାଓ ଓ ଅଲଙ୍କର ସବାଇଙ୍କ ନାଁ ମଧ୍ୟ ରହିଛି। ଏହାକୁ ନେଇ ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ୍ଗେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାର ଜାଣିଶୁଣି ଏଭଳି କରୁଥିବା ସେ ଅଭିଯୋଗ କରିଛନ୍ତି। ଆଜ ଦେଶ କେ ପ୍ରଧାନମନ୍ତ୍ରୀ ଖୁଦ ଔର ଗୃହମନ୍ତ୍ରୀ ଖୁଦ ଅଗର ଲୋକତନ୍ତ୍ର ମେ ବିରୋଧୀ ପାର୍ଟିଓଁ କେ ନେତାଓଁ କି ଜାସୁସି କରନା ଔର ବହୁତ ସେ ପତ୍ରକାରୋଁ କେ ପିଛେ ବି ଜାସୁସି କରନା, ଇତନା ହି ନହିଁ ଖୁଦ କେ ମନ୍ତ୍ରୀଓଁ କା ବି ଉନ୍ହୋନେ ଜାସୁସି କର ରହେ ହେଁ, ଇସକା ସୁବୁତ ମିଲା ହେ ଔର ଓ ଆପକେ ସାମନେ ତଫସିଲି କେ ସାଥ ଓ ରଖେ ହେଁ। ଯହାଁ ତକ ବି ନହିଁ ହମାରେ ରାହୁଲ ଗାନ୍ଧୀଜୀ କେ ଉନକା ବି ଜାସୁସି ଉନ୍ହୋନେ କିଆ ହେ ଔର ଅଭି କିତନେ ଲୋକ ଆତେ ମୁଝେ ମାଲୁମ ନହିଁ, କଂଗ୍ରେସ କେ ଦୂସରେ ପାର୍ଟି କେ ଔର ଉନକେ ଖୁଦ କେ ପାର୍ଟି କେ, ତୋ ଇସକି ଯାଞ୍ଚ ହୋନେ ସେ ପହିଲେ ମୈଁ ତୋ ୟେ କହୁଙ୍ଗା ଖୁଦ ଅମିତ ଶାହ ସାହବ ରିଜାଇନ କରନା ଚାହିଏ, ମୋଦି ସାହବ କି ଇନକ୍ୱାରୀ ହୋନା ଚାହିଏ। ଅଗର ଆପ ଲୋକତନ୍ତ୍ର ମେ ବିଶ୍ୱାସ ରଖତେ ହୋ, ଅଗର ଲୋକତନ୍ତ୍ର କେ ଉସୁଲୋଁ କୋ ଉସୁଲୋଁ ସେ ଚଲନା ଚାହତେ ହୋ, ସମ୍ବିଧାନ କେ ତହତ ଇସ ଦେଶ କୋ ଚଲାନା ଚାହତେ ହୋ, ତୋ ଆପ ଇସ ଜଗେ ପେ ରହନେ କେ କାବିଲ ନହିଁ ହେ। କେବଳ ସେତିକି ନୁହେଁ, ଏଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପୂର୍ବତନ ଏସ୍ଓଡିଙ୍କ ନାଁ ବି ରହିଛି। ଆଜି ଏହି ପେଗାସସ୍ ରିପୋର୍ଟକୁ ନେଇ ସରକାରଙ୍କୁ ବଞ୍ଚାଇବାକୁ ନିଜେ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚେଷ୍ଟା କରିଥିଲେ, ହେଲେ ତାଜା ରିପୋର୍ଟ ଅନୁସାରେ ତାଙ୍କ ଫୋନ୍ ନମ୍ବରକୁ ହିଁ ପେଗାସସ୍ ଦ୍ୱାରା ହ୍ୟାକ୍ କରାଯାଇଥିବା କୁହାଯାଉଛି। A highly sensational story was published by a web portal yesterday night. Many over-the-top allegations have been made around this story. Honorable Speaker Sir, the press reports have appeared a day before the monsoon session of the Parliament. This cannot be a coincidence, Honorable Speaker Sir. In the past, similar claims were made regarding the use of Pegasus on WhatsApp. Those reports had no factual basis and were categorically denied by all parties, including in the Supreme Court. The press reports of 18 July 2021 also appear to be an attempt to malign the Indian democracy and its well-established institutions. We cannot fault those who haven't read the news story in detail, and I request all honorable members of the House to examine the issues on facts and logic. The basis of this report is that there is a consortium which has got access to a leaked database of 50,000 phone numbers. The allegation is that individuals linked to these phone numbers were being spied upon. However, the report says that the presence of a phone number in the data does not reveal whether a device was infected with Pegasus or subject to an attempted hack. Without subjecting the phone to this technical analysis, it is not possible to conclusively state whether it witnessed an attempted hack or was successfully
कॉम्प्रोमाइज। सूचना योग्य जे भारतर दुई जन कैबिनेट पाया मंत्री तीन जन विरोधी नेता जने सांविधानिक कर्तृपक्ष केतेक बच्छा बच्छा सरकारी अफिसर वैज्ञानिक और 40 रु अधिक सांबादिकक विरोध रे पेगासस जरिया रे गुइंदागिरी करा जाउछि। एमानंक व्यतीत सरकारंक गुप्त नजर रे थिबा अन्य केतेक व्यक्तिक मध्यरे अछंती सामाजिक कर्मी आईएनजीबी और सुप्रीम कोर्ट विचारपति। एही व्यक्तिमानक फोन तथ्य खोलीदाड़ी बाहर करिवार कौशल हेउछि पेगासस। एहा एमिति एक स्पाईवेयर जे एहा लोकमानंकर फोन नंबर पाइगले ता भितरे थिबा समस्त तथ्य चोरै नै पारिबो। सेपटे पेगासस स्पाईवेयर रो डेवलपर एनएसओ ग्रुप एभली अभियोग को अस्वीकार करिछि। एनेई संपृक्त संस्था कोर्ट रो द्वारस्थ हेबो बोली मध्य धमक देछि। ब्यूरो रिपोर्ट, ओडिशा रिपोर्टर।